ସବୁ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ସମସ୍ୟା ଥାଏ। କାହାର ଘରର ସମସ୍ୟା ଥାଏ ତ କାହାର ଚାକିରିରେ ତ କାହାର ପିଲା ପାଠ ପଢ଼ିବା ପାଇଁ ଏମିତି ଅନେକ ସମସ୍ୟା ଥାଏ ଏବଂ କିଏ ବି ଶତ୍ରୁ ଯୋଗୁଁ ଚିନ୍ତାରେ ରହିଥାଏ। ଆପଣଙ୍କର ସମସ୍ୟା ଯାହା ବି ହେଉନା କାହିଁକି ତାର ସମାଧାନ ହେଲେ ଶିବଙ୍କୁ ଆରାଧନା କରିବେ। ଭଗବାନ ଶିବ ଅଳ୍ପରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି। ଆଜି ଆମେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କହିବୁ ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଉପାୟ, ବିଭିନ୍ନ ସମସ୍ୟା ପାଇଁ ଭିନ୍ନ ଭିନ୍ନ ଉପାୟ ହୋଇଥାଏ। ଯଦି ବହୁତ ଚେଷ୍ଟା କରିବା ପରେ ମଧ୍ୟ ପିଲାକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନଥିବ ତ ଆପଣ ଏକ ଉପାୟ କରନ୍ତୁ, ସବୁ ସୋମବାର ଦିନ ପିଲାକୁ ନେଇ ଶିବ ମନ୍ଦିର ଯାଆନ୍ତୁ, ଆଉ ସାଥିରେ ଗୋଟିଏ କଉଡ଼ି ନେଇ ଯାଆନ୍ତୁ, ଆଉ ସେହି କଉଡ଼ିକୁ ପିଲାର ମୁଣ୍ଡରେ ମାରି ଶିବ ମନ୍ଦିରରେ ପୂଜା କରି ମାନେ ସେହି କଉଡ଼ିଟିକୁ ପ୍ରଥମେ ପିଲାର ମୁଣ୍ଡରେ ଛୁଆଇ ତାପରେ ମନ୍ଦିରରେ ପୂଜା କରିବେ। ପୂଜା କରିବା ପରେ ସେହି କଉଡ଼ିକୁ ଆଣି କାହାରିକୁ ଦାନ କରିଦିଅନ୍ତୁ। ଦେଖିବେ ଏମିତି ଆପଣଙ୍କୁ ପାଞ୍ଚଟି ସୋମବାର କରିବାକୁ ପଡ଼ିବ। ଏହା କଲେ ଯଦି ଆପଣଙ୍କ ପିଲା ପାଠ ପଢ଼ିବା ପାଇଁ ଇଚ୍ଛା କରୁନଥିବ ତେବେ ନିଶ୍ଚିତ ଭାବରେ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ତାପରେ ଆସୁଛି ଆପଣଙ୍କ ଘରର ସମସ୍ୟା ଏବଂ ଚାକିରି। ଏହି ସବୁଥିରେ ସମସ୍ୟା ଥିଲେ ଆପଣଙ୍କୁ ଆଉ ଏକ ଉପାୟ କରିବା ପାଇଁ ପଡ଼ିବ। ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ ନଡ଼ିଆ ଆଉ ବେଲପତ୍ର ନେଇ ଯାଆନ୍ତୁ। ସେଇ ନଡ଼ିଆରୁ ଅଧା ଆଉ ବେଲପତ୍ରରୁ ଅଧା ମନ୍ଦିରରେ ଚଢ଼ାଇ ଆଉ ଅଧା ପ୍ରସାଦ ଆଉ ଅଧା ବେଲପତ୍ର ଘରକୁ ଆଣି ସେହି ଅଧା ନଡ଼ିଆକୁ ଆଉ ବେଲପତ୍ରକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ସେଥିରେ ଗୋଟେ ଖୁଚୁରା ପଇସା ରଖି ବାନ୍ଧି ଦିଅନ୍ତୁ। ଏବେ ଆପଣଙ୍କର ଘରର ଠାକୁର ରୁମ୍ରେ ପୋତି ଦିଅନ୍ତୁ। ଯଦି ଆପଣଙ୍କର ଚାକିରି ପାଇଁ ସମସ୍ୟା ତେବେ ପାଠପଢ଼ା ରୁମ୍ରେ ପୋତି ଦିଅନ୍ତୁ। ଯଦି ଘରର ସମସ୍ୟା ଅଛି ତେବେ ଆପଣଙ୍କୁ ଠାକୁରଙ୍କ ରୁମ୍ରେ ପୋତି ଦେବାର ଅଛି, ଆଉ ଚାକିରି ସମସ୍ୟା ଥିଲେ ଆପଣଙ୍କର ପାଠପଢ଼ା ରୁମ୍ରେ ପୋତି ଦେବେ। ଦେଖନ୍ତୁ ବିଶ୍ୱାସର ସହିତ କାମ କଲେ ଆପଣ ନିଶ୍ଚୟ ସଫଳ ହେବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।